এই ରାବଣ ଦେହରେ ସଂଯୋଗ ହେଇଛି ଦେଖନ୍ତୁ। ତଥାପି ଏ ବର୍ଷ ଏ ପାଗର ବିଡ଼ମ୍ବନା ସତ୍ତ୍ୱେ ବି ଆମରାରୁ ଆସିଥିବା ଆମର ଆତଙ୍କବାଦୀ ବନ୍ଧୁମାନେ ବହୁ ପରିଶ୍ରମ କରି ବର୍ତ୍ତମାନ ଏହି ରାବଣ ପୋଡ଼ି ଉତ୍ସବକୁ ପରିସମାପ୍ତ କରିବା ପାଇଁ ସମସ୍ତେ ଟିକେ ଦରକାର ବହୁତ ସମୟ ଧରି ଯେଉଁ ଆତଙ୍କବାଦୀ ସଂଯୋଗ କରିଥିଲେ ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ ଖୁସି ଦେଇଛି। ବର୍ତ୍ତମାନ ରାବଣ ଦେହରେ ଗୋଡ଼ ମଧ୍ୟ ଆହୁରି ଅଛି ବର୍ତ୍ତମାନ ସେମାନେ ଯେଉଁ ଏହି ରାବଣ ପୋଡ଼ି ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହୋଇଛନ୍ତି। ମୁଁ ମହାବୀର କ୍ଲବ ଏବଂ ରାବଣ ପୋଡ଼ି କମିଟିର ସମସ୍ତ ସଭ୍ୟମାନଙ୍କ ତରଫରୁ ଧାମଣାରୁ ଆସିଥିବା ସେହି